ସକାଳୁ ସକାଳୁ ଘରେ ମୋତେ ବହୁତ ଜଲ୍ଦି ଉଠେଇଦେଲେ, କାହିଁକିନା ଗାଁରେ ବଣ୍ଟା ହେଉଛି ରାସନ ଚାଉଳ। ଆଉ ମୁଁ ବି ପଟାପଟ ରେଡ଼ି ହେଇ ପଳେଇ ଆସିଲି ରାସନ ଚାଉଳ ନେବା ପାଇଁ। ଆଉ ଦେଖିପାରୁଥିବେ ଦୋକାନରେ କେତେ ଭିଡ଼ ଲାଗିଛି। ଯାହା ଯେମିତି ହଉ ଭିଡ଼ରେ ଲାଇନରେ ଠିଆ ହେଇ ମୁଁ ରାସନ ଚାଉଳ ନେଇ ଘରକୁ ପଳେଇ ଆସିଲି। ଆଉ ତାପରେ ପଳେଇ ଆସିଲି ହାଟକୁ କିଛି ପରିବା ନେବା ପାଇଁ। ପରିବା କିଣି ସାରିଲା ପରେ ଇଚ୍ଛା ହେଲା ଟିକେ ଚିକେନ ଖାଇବା ପାଇଁ। ଡେରି ନ କରି ମୁଁ ପଳେଇ ଆସିଲି ଚିକୁ ଭାଇ ଚିକେନ ସେଣ୍ଟରକୁ। ଆଉ ଆସିଲା ବେଳକୁ ଚିକୁ ଭାଇ ପୁରା ଆମର ଫ୍ରେଶ ଚିକେନ କାଟୁଥିଲେ। ଫ୍ରେଶ ଚିକେନ ଦେଖି ମୁଁ ବି କିଛି ଘରକୁ ପ୍ୟାକ୍ କରି ନେଇଗଲି। ଘରକୁ ଆସିଲା ପରେ ଚିକେନକୁ ଭଲସେ ଧୁଆ ଧୁଇ କରି ଆଉ ମସଲାରେ କଷିକି ଚିକେନ ତରକାରୀ ତିଆରି କଲୁ। ଆଉ କାଠ ଚୁଲିର ଚିକେନ ତରକାରୀର ଟେଷ୍ଟ କିଛି ଅଲଗା। ଖିଆ ସାରିଲା ପରେ ମୁଁ ଆସି ବସିଥିଲି ଛାତ ଉପରେ, ବହୁତ ବୋର ଲାଗୁଥିଲା। ଆଉ ତାପରେ ମନେ ପଡ଼ିଲା ଯେ ମୁଁ ଗୋଟେ ମୋବାଇଲ ଷ୍ଟାଣ୍ଡ ଆଣିଛି। ବହୁତ ଦିନ ହବ ଗୋଟେ ମୋବାଇଲ ଷ୍ଟାଣ୍ଡ ଖୋଜୁଥିଲି ଭିଡ଼ିଓ କରିବା ପାଇଁ। ଆଉ କିଛି ପସନ୍ଦ ହଉନଥିଲା। ଆଉ ଏଇଟା ଫାଇନାଲି ପସନ୍ଦ ହେଲା। ଆଉ ତାକୁ ମୁଁ ନେଇ ଆସିଲି। ଆଉ ତାପରେ ମୋର ମନେ ପଡ଼ିଲା କି କାଲି ମୋର କଟକ ଯିବାର ଅଛି। ଆଉ ମୋର ଡ୍ରେସ୍ ଏପର୍ଯ୍ୟନ୍ତ କିଛି ଆଇରନ୍ ହେଇନି। ତ ସାଙ୍ଗେ ସାଙ୍ଗେ ମୁଁ ଲେଟ୍ ନ କରି ପଳେଇ ଆସିଲି ଡ୍ରେସ୍ ଆଇରନ୍ କରିବା ପାଇଁ। ଡ୍ରେସ୍ ଆଇରନ୍ କଲାବେଳେ ମୁଁ ଶୁଣିଲି କି ପାଖରେ କୋଉଠି ଡିଜେ। ଆଉ ବାହାରେ ଆସି ଦେଖିଲା ବେଳକୁ ଦେଖିଲି ଯେ ବାହାଘରର ପ୍ରୋସେସନ୍ ହଉଥିଲା। ପ୍ରୋସେସନ୍ ଦେଖି ମୁଁ